ଗୋଟିଏ ପ୍ରଶ୍ନ ପଚାରିବି, ଭାତ ହାଣ୍ଡିରୁ ହାଣ୍ଡିଟା ସାରା ଦେଖିବା ଆବଶ୍ୟକତା ନାହିଁ। ଥରଟିଏ ଚିପିଦେଲେ ଯେମିତି ଭାତ ହେଲା କି ନହେଲା ଜଣାପଡ଼େ। ମୁଁ ସିର୍ଫ ଗୋଟିଏ ପ୍ରଶ୍ନ ପଚାରିବି। କହିଲେ, ବାପା, ପ୍ରଶ୍ନ ପଚାରିବ ସିନା, ପଲିଟିକାଲ ସାଇନ୍ସ ପଢ଼ୁଥିବା ଲେକ୍ଚରକୁ ଯଦି ହିଷ୍ଟ୍ରି ପଚାରିବ, ସିଏ କ'ଣ କହିପାରିବେ? ମୁଁ ଯେଉଁ ପାଠ ପଢ଼ିକି ଆଇଛି, ତାରି ସମ୍ବନ୍ଧ ଥିବା ଗୋଟିଏ ପ୍ରଶ୍ନ ପଚାରିଲେ ମୁଁ ତାର ଉତ୍ତର ଦେବି। ବାପା କହିଲେ, ନିଶ୍ଚିତ ମୁଁ ତାରି ଉପରେ ପଚାରିବି। ବାପା, ତୁ ଜାଣିଛୁ ରାମଙ୍କର ବାପା କିଏ? ନା, ଦଶରଥ। ଆଚ୍ଛା, କୃଷ୍ଣଙ୍କର ବାପା? କଂସର ବାପା? କହିଦେଲେ ସବୁ, ଗୋଟି ଗୋଟି କରି ସେ କହିଦେଲେ। ଆଚ୍ଛା, କୁହ ଦେଖି, ପାପର ବାପା ନାଁ କ'ଣ? ପୁଅ ଟିକେ ରହିଗଲା। କହିଲା, ଆରେ, ପାପର ଗୋଟିଏ ବାପା ଅଛି? କହିଲେ, ଆଉ ତୁ କ'ଣ ପଢ଼ିଲୁ? ପ୍ରଥମର ଜାଣିପାରିଲୁନି ପାପର ବାପା କିଏ? କହିଲେ, କାହିଁ, ଗୁରୁ ତ ଏତେ ପାଠ ପଢ଼େଇଲେ, ଆ ଭିତରେ କାହିଁ ପାପର ବାପା କିଏ ମୋତେ ପଢ଼େଇ ନାହାନ୍ତି। କହିଲେ, ଆଉ ତୁମେ ତାହେଲେ କି ପାଠ ପଢ଼ିଲ? ଇଏ ତୁମେ ଯେତେ ପାଠ ପଢ଼ିଲ, କିଛି ତମର ସକ୍ସେସଫୁଲ ହେଲା ନାହିଁ। ବାପାଙ୍କ କଥା, ମୁଁ ଏତେ ଶିଖିକି ଆଇଥିଲି, ମୁଁ ଯେତେ ଜାଣିଥିଲି, ବାପା କହିଦେଲେ, ନା, ମୁଁ କିଛି ଜାଣିନି। କହିଲେ, ବାପା, ଗୋଟେ କାମ କର, ସନ୍ଧ୍ୟା ଭିତରେ ମୁଁ ତମକୁ ଏ ପ୍ରଶ୍ନର ଉତ୍ତର ଦେଇଦେବି। ବାପା କହିଲେ, ଠିକ୍ ଅଛି। ପୁଅ ସେଇଠି ତାଙ୍କର ବ୍ୟାଗକୁ ଥୋଇଦେଲେ, ଆଉ ଘର ଭିତରକୁ କ'ଣ ଏଣ୍ଟ୍ରି କରିବେ, ଫେରିକିରି ଆସିଲେ। ଚିନ୍ତା କଲେ, କ'ଣ କରିବି ଏଇନା? ଯଦି ଯାଇ ଗୁରୁଙ୍କୁ ପଚାରିବି ପାପର ବାପା, ଗୁରୁ କେତେବେଳେ କାଳେ କହିଦେଇଥିବେ, ମୁଁ ଜାଣିନି, କହିବେ, ମୋର କମଜୋରି ଦେଖେଇବେ, କହିବେ ତୁ ଜାଣିପାରିଲୁନି, ତ ମୁଁ କ'ଣ କରିବି? ଏଇଆ ଭାବିକିରି ସେ ଗଲା। କହିଲା, ମୋଠାରୁ ଯେତେ ବଡ଼ ବଡ଼ ଲୋକ ଅଛନ୍ତି, ଜାଣିଥିବେ। ସେ ରାସ୍ତାରେ ଗଲା। ଗଲାବେଳେ ଯାହାକୁ ଭେଟିଲା, କହିଲା, ଭାଇ, ଜାଣିଛ କି ଟିକେ ପାପର ବାପା ନାଁ କ'ଣ? କିଏ କହିଲେ ନାହିଁ। ଭାଇ, ଜାଣିଛ କି ଟିକେ ପାପର ବାପା ନାଁ କ'ଣ? କିଏ କହିଲେ ନାହିଁ। ସମସ୍ତଙ୍କୁ ଜଣକୁ ଜଣକୁ ପଚାରିକିରି ସିଏ ଚାଲିଛନ୍ତି। ଭୋକ ହେଲାଣି, ଶୋଷ ଲାଗିଲାଣି। କହିଲେ, ମୁଁ ବ୍ରାହ୍ମଣ ପିଲା, ମୁଁ ବ୍ରହ୍ମଚାରୀ, ମୁଁ ଏବେ ଦୀକ୍ଷା ନେଇଛି, ମୁଁ ପଇତା ପିନ୍ଧିଛି। ତାଙ୍କ ମନ ଭିତରେ, କାହା ଘରେ ମୁଁ ଖାଇବି, କାହା ଘରେ ମୁଁ ପାଣି ପିଇବି? ନ ଖାଇକିରି ନ ପିଇକିରି ସେ ଗଲେ। ରାସ୍ତାରେ ଚାଲିଛନ୍ତି, ଚାଲିଛନ୍ତି, ଦେଖିଲେ ଜଣେ ଚିତା ଚୈତନ୍ୟ କାଟିଥିବା ବ୍ରାହ୍ମଣ ଗୋସେଇଁକି। ଦଣ୍ଡବତଟିଏ କଲେ, ପ୍ରଣାମଟିଏ କରି କହିଲେ, ଗୋସେଇ ମହାପ୍ରଭୁ, ମୁଁ ବି ଜଣେ ବ୍ରାହ୍ମଣ ବାଳକ, ବ୍ରହ୍ମଚାରୀ, ତ ମୋତେ ଆପଣଙ୍କ ଘରେ ଭୋଜନ କିଛି ମିଳିବ ଆଉ ପାଣି ଗ୍ଲାସ ମିଳିବ କି? କହିଲେ, ନିଶ୍ଚିତ ଆସନ୍ତୁ। ବ୍ରାହ୍ମଣ ପିଲା ଘରକୁ ଗଲେ, ବସିଲେ, ଖାଇଲେ। ପଚାରିଲେ, ତୁମେ ଜାଣିଛ କି ପାପର ବାପା ନାଁ କ'ଣ? ଗୋସେଇ କହିଲେ, ନା, ମୁଁ ଜାଣିନି। କହିଲେ, ପାପର ବାପା କାହିଁ ତ ମୁଁ ବି ଏମିତି କିଛି ଜାଣିନି। ଏବେ ପରମ ସେଇଠୁ ଆସିଲା। ଆସି ସାରିଲା ପରେ ଆଗକୁ ଚାଲିଲା। ଯାଉଛି, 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 ସବା ଲାଷ୍ଟରେ ଦେଖିଲା ଗାଁର ଶେଷ ମୁଣ୍ଡରେ ଗୋଟିଏ ଘର, ଯୋଉ ଘରେ ଲିପା ପୋଛା ହେଇଛି। ସେ ଘରେ ତୁଳସୀ ଗଛ ଅଗଣାରେ ଲାଗିଛି ଆଉ ଗୋବରରେ ଲିପା ହେଇଛି। ଜଣା ପଡୁଛି ସତେ କି ଇଏ କୋଉ ବୈଷ୍ଣବ ଘର, ଇଏ କୋଉ ବ୍ରାହ୍ମଣଙ୍କ ଘର। ନିଶ୍ଚିତ ଗୋବରରେ ଲିପା ହେଇଛି ଆଉ ତୁଳସୀ ଗଛଟିଏ ଅଛି, ମାନେ ଏଇ ମୋ ପ୍ରଶ୍ନର ଉତ୍ତର ଦେଇପାରିବେ।